ଆପଣମାନେ ଜାଣିଛନ୍ତି କି କୁକୁର ବାହାରେ କାହିଁକି ସହବାସ କରେ ବା ସେ ଦୁର୍ବ୍ୟବହାର କରେ? ତାହାର ଗୋଟେ ରହସ୍ୟ ଅଛି। ଆସନ୍ତୁ, ଆମେ ଜାଣିବା ତାର ରହସ୍ୟ କ'ଣ ଅଛି। ଆପଣମାନେ ତ ମହାଭାରତ ଦେଖିଥିବେ। ମହାଭାରତରେ ପଞ୍ଚୁ ପାଣ୍ଡବ ଦ୍ରୌପଦୀ ସହିତ ବାହାଘର ହୋଇଥାଏ। ଯେତିକି ବେଳେ ଦ୍ରୌପଦୀ ଆଉ ପଞ୍ଚୁ ପାଣ୍ଡବ ଘରକୁ ଆସିଥାନ୍ତି, ସେହି ସମୟରେ ତାଙ୍କ ମାଆକୁ କହିଲେ, "ମା, ଦେଖ ଆମେ କ'ଣ ଆଣିଛୁ।" ତାଙ୍କ ମା କୁନ୍ତି କହିଲେ, "ଦେଖ ପୁଅ, ତୁମେ ଯାହା ବି ଆଣିଛ, ତୁମ ନିଜ ନିଜ ଭିତରେ ଭାଗ କରିନିଅ।" ସେ କହିଲେ, "ହଉ, ଠିକ୍ ଅଛି ତାହେଲେ।" ଏମିତି କରି ପାଞ୍ଚ ଭାଇ ଦ୍ରୌପଦୀକୁ ବାହାଘର କଲେ। ଯେତେବେଳେ ପାଞ୍ଚ ଭାଇ ଭିତରେ ତାଙ୍କ ନିଜ ନିଜ ସମ୍ପର୍କକୁ ନେଇ କଥାବାର୍ତ୍ତା ହେଲେ, କହିଲେ, ଯିଏ ବି ଦ୍ରୌପଦୀ ସହିତ ଭିତରେ କଥା ହେଉଥିବ, ତ ତାର ନିଜ ଚପଲ ବାହାରେ ଛାଡ଼ିକି ତୁମେ କଥା ହେଉଥିବ। ଏମିତି କହି କଥା ହେଲେ, ସମସ୍ତେ ରାଜି ହେଲେ, ହଁ କହିଲେ। ତାପରେ ଦିନେ ଏମିତି ହେଲା କି ଯୁଧିଷ୍ଠିର ଦ୍ରୌପଦୀ ସହିତ କଥା ହେଉଥିଲେ, ତାଙ୍କ କୋଠକୁ ବାହାରେ ରଖିଯାଇଥିଲେ। ସେ ସମୟରେ କୁକୁରଟି ଆସିଲା। ଦେଖିଲା, କୋଠ ବହୁତ ସୁନ୍ଦର ହେଇଛି। ସେ କୋଠକୁ ଧରି ସେ ଜଙ୍ଗଲକୁ ଗଲା। ଜଙ୍ଗଲରେ ସେ କୋଠ ସହିତ ଖେଳିବା ସେ ଲାଗିଲା। ସେ ସମୟରେ ଭୀମ ବି ସେପଟୁ ଆସୁଥିଲା। ଦେଖିଲା କି ଦ୍ରୌପଦୀ ରୁମ୍ରେ ଚପଲ ନାହିଁ କି କୋଠ ନାହିଁ। ସେ ଭାବିଲା କି ରୁମ୍ ଭିତରେ କିଏ ନଥିବ, ସେଥିପାଇଁ ମୁଁ ଯିବି ବୋଲି କହି ସେ ଭିତରକୁ ଯେମିତି ଗଲାକୁ ସେ ଦେଖିଲେ, ତାକୁ ଗୋଟେ ଚାପୁଡ଼ା ଦେଲେ। ଆଉ ଦ୍ରୌପଦୀ ଦେଖିକି ଲାଜ ହେଇଗଲେ ଆଉ କିଛି ସମୟ ସେଇଠି ବସିଦେଲେ। ଯୁଧିଷ୍ଠିର କହିଲେ, "ଆରେ ମୂର୍ଖ, ତୁ କ'ଣ ଚପଲ ଦେଖିପାରୁନୁ ଆଉ ଭିତରକୁ ପଶିଗଲୁ?" ଏମିତି କହିବାକୁ ଭୀମ କହିଲା, "କ୍ଷମା କରିଦିଅ ଭାଇ, ମୋତେ କ୍ଷମା କରିଦିଅ, କାହିଁକିନା ତୁମ ଚପଲ ବାହାରେ ନଥିଲେ, ସେଥିପାଇଁ ମୁଁ ଭିତରକୁ ପଶିଲି।" ତାପରେ ଯୁଧିଷ୍ଠିର କହିଲା, "ମୋ ଚପଲ ନାହିଁ ମାନେ କୁଆଡ଼େ ଗଲା? ଚାଲ ଦେଖିବା।" ବେଳକୁ ଦେଖିଲାକୁ ଚପଲ ନାହିଁ। ତାପରେ ଚପଲକୁ ଖୋଜି ଖୋଜି ସେମାନେ ଜଙ୍ଗଲକୁ ଚାଲି ଆସିଅଛି। ଜଙ୍ଗଲରେ ଗୋଟେ ଦୃଶ୍ୟ ଦେଖିଲେ କି କୁକୁର ସେ ଚପଲ ବା କୋଠ ସହିତ ବହୁତ ଖେଳୁଛି। ଯେମିତି ଏ କଥା ଦ୍ରୌପଦୀ ଜାଣିଲେ, ଦ୍ରୌପଦୀ ଆସିକି କୁକୁର ଶ୍ରାପ ଦେଲେ, "କୁକୁର, ତୋତେ ମୁଁ ଆଜି ଶ୍ରାପ ଦେଉଛି, ସରାପ ଦେଉଛି। ତୁ ଯେମିତି ମୋ ରୁମ୍ରୁ ମୋ ସ୍ୱାମୀର କୋଠକୁ ଧରି ଆଣିକି ବାହାରେ ଖେଳୁଛୁ, ତୁ ବି ଏମିତି, ମୁଁ ଯେମିତି ଲାଜ ହେଇଯାଇଛି, ତୁ ବି ଏମିତି ଲାଜ ହେବୁ ଆଉ ସାରା ସଂସାର ତୋତେ ଦେଖିବ ଏମିତି ଦୁଷ୍କର୍ମ କରିବା ଆଉ ତୁ ବାହାରେ ହେଇ ତୋର ଜୀବନ କାଟିବୁ।" ଏମିତି କହି ତାକୁ ଶ୍ରାପ ଦେଲେ। ଯଦି ଭିଡ଼ିଓଟି ପସନ୍ଦ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନ କଲା ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।